माथे डाल दे। टमाटर पक्का नहीं ग्रीन कलर कलर आदि आन कलर अब चल कलर के लगे देख लगे देख लगे पोटल के मोटा तो मुझे आपे ओ रायता देखी जोटा कि ओ खटा तो मुझ आग सुट कर देन भयस दौर तो फास्ट गैस अन करके कड़े तेल पकेली तो मुझे चटाचट कर जस्ट से चटाचट मानते कौन सिस्टमेटिक करनी कि करे या पके से हे से हम तो करे तेल पकेली पंचफुटण देली पंचफुटण पर भुर्संगा पत्र जोटा कि निहाती खटारे आड हुए
କି ବେସର ରେସିପିରେ ନିହାତି ହୁଏ। ତାପରେ ଅଦା ଆଉ ରସୁଣ ଆଉ ଗୋଟେ କଞ୍ଚା ଲଙ୍କା ତାକୁ ଛେଚିଥିଲି, ତ ତାକୁ ପକାଇଲି। ତାପରେ ସେମ୍ ଆଞ୍ଚରେ ତାକୁ ଟିକେ ଚଲାଇଲି। ମୁଁ ସ୍ପିଡ଼ ଦେଇକି କରିଦେଇଛି, କାହିଁକିନା ମୁଁ ମାନେ ପୁଣି ଆଜି ସକାଳେ ରୋଷେଇ କରିବାର ଏତେ ଜଲ୍ଦି ଥିଲା, ମାନେ ଖାଇବାଟା ଇମ୍ପୋର୍ଟାନ୍ସ ନଥିଲା ବଟ୍ ଜଲ୍ଦି ପାଇଁ ହିଁ କରିଥିଲି। ତାପରେ ହଳଦୀ ଆଉ ଲଙ୍କା ଗୁଣ୍ଡ, ଆଉ ଏଥିରେ କିଛି ଲୋକ ମସଲା ଆଡ଼୍ କରନ୍ତି, ମୁଁ କିନ୍ତୁ କିଛି ବି ମସଲା ଆଡ଼୍ କରେନି। ବହୁତ ଲୋକ ମିଟ୍ ମସଲା କି ଚିକେନ୍ ମସଲା ଆଡ଼୍ କରନ୍ତି। ହଁ, ଏଇଟା ହେଲା ଓଉ, ଯେଉଁଟାକି ତା'ର କାଟିକି ତାକୁ ଧୋଇକି, ଏଇଟା ଟିକିଏ ନାଳୁଆ ଉଡ଼ା ଆକ୍ଚୁଆଲି, ତ ତାକୁ କାଟିକି ଧୋଇକି ମୁଁ ତାକୁ ସିଝେଇ ଦେଇଥିଲି ଲୁଣ ହଳଦୀ ଦେଇକି, ଯେଉଁଟାକି ତା'ର କଷାଟା ପଳେଇବ। ତା'ପରେ ପାଣି ତାକୁ ଛାଣିକି ରଖିଦେଇଥିଲି, ପାଣି କାଢ଼ିକି, ତ ସେଇଟା ପକାଇଲି। ବହୁତ ସହଜ, ମାନେ ଓଉ ରାଇତା ଏତେ ସହଜ, ଆପଣ କରିକି ଥରେ ଟ୍ରାଏ କରନ୍ତୁ। ଆଉ ବହୁତ ଟେଷ୍ଟ ବି, ସ୍ୱାଦ ଅନୁସାରେ ଲୁଣ ପକାଇଲି, ଆଗରୁ ଲୁଣ ହଳଦୀ ଦେଇକି ସିଝିଥିଲି, ତ ତାକୁ ଚାହିଁକି ଆପଣ ଲୁଣ ଦେବେ। ତ ଏବେ ସେଥିରେ ଚିନି, ଆକ୍ଚୁଆଲି ଏଥିରେ ଗୁଡ଼ ପକାଇଲେ ବହୁତ ଟେଷ୍ଟ ଲାଗେ, ଆଉ ତା'ର କଲର୍ଟା ବି ଟିକିଏ ୟୁନିକ୍ ଆସେ। ତ ମୋ ପାଖରେ ଗୁଡ଼ ଆଭେଲେବୁଲ୍ ନଥିଲା, ତ ମୁଁ ସେଥିପାଇଁ ଚିନି ଦେଇଦେଲି। ତ ଚିନି ପୁରା ଦେଇଦେଇଛି ବଡ଼ ଚାମଚରେ 3-4 ସ୍ପୁନ୍ ଖଣ୍ଡେ। ତ ଚିନି ଦେଲା ପରେ ତା'ର କଲର୍ଟା ଟିକିଏ ଅଲଗା ଆସିଲା, ଦେଖିପାରୁଥିବେ। ମାନେ ମୋର ବୋଧେ ଓଉ ରାଇତାଟା ହାର୍ଡ଼ଲି 9 ମିନିଟ୍ କି 10 ମିନିଟ୍ରେ ହେଇଛି, ବହୁତ ଶୀଘ୍ର ହେଇଛି, କାହିଁକିନା ମୁଁ ଏକରେ କୌଣସି ନାଇଁ ପ୍ରିପେୟାର କରିଛି ନା ଏମିତି କରିବି ସେମିତି କରିବି, ଏମିତି ଖାଇବୁ ତ ଗୋଟେ ରେସିପି, ତ ଦୁଲଦାଲ ଦୁଲଦାଲ କରିଛି। ମୁଁ କେବେ ରେସିପି ଆପଣମାନଙ୍କୁ ସେୟାର କରିନି, ତ ଆଜି ଭାବିଲି ନାଇଁ ସେୟାର କରିବି। ତ ଇଏ ବି ନଥିଲେ, ଇଏ ଥିଲେ ହଁ କ୍ୟାମେରା ହେଲ୍ପ କରିଥାନ୍ତେ, ଦୂରେ ମୋ ଟ୍ରାଇପର ଭାଙ୍ଗି ଯାଇଛି, ତ ଏକଲା କରିବାକୁ ପ୍ରୋବ୍ଲେମ୍ ହେଉଛି। ତ ସେଥିପାଇଁ ଦେଖନ୍ତୁ, ତା'ପରେ ଚିନି ପକାଇବା ପରେ ଚିନିର କଲର୍ଟା ଦେଖନ୍ତୁ, ଅଲରେଡ଼ି ଚିନିଟା ତାହେଲେ ମେଲ୍ଟ ହେଇଯାଉଛି, ତ ତା କଲର୍ଟା ଅଲରେଡ଼ି ଆସୁଛି ଟିକିଏ ନାଲିଆ ନାଲିଆ ଟାଇପ୍ର। ତା'ପରେ ଏଥିରେ ପାଣି ଦେଇଦେଲି। ହଁ, ଏଥିରେ ଆକ୍ଚୁଆଲି ସୋରିଷ ପକାଇକି ବହୁତ ଲୋକ କଷନ୍ତି ଏଇ ଓଉ ଉପରେ, ସୋରିଷଟା ସୋରିଷ ଗୁଣ୍ଡ ପ୍ରାୟ ୟୁଜ୍ କରନ୍ତି, ମୁଁ କିନ୍ତୁ ଗୁଣ୍ଡ ୟୁଜ୍ କରେନି, ଡାଇରେକ୍ଟ ବାଟି ଦେଇଛି, କେବଳ ସୋରିଷ ବାଟିଛି, ଜିରା ମିଶାଇନି, ସେଥିରେ 2-3 ରସୁଣ ଦେଇଛି। ତ ସୋରିଷ ବହୁତ ଲୋକ ଆଗୁଆ ଏଇ ପକାଇକି ଗୁଣ୍ଡ ପକାଇ ଘାଣ୍ଟନ୍ତି, ମୁଁ କିନ୍ତୁ ପାଣି ଟିକେ ଫୁଟିଲା ପରେ ସୋରିଷ ଦେଇଛି, କାହିଁକିନା ନହେଲେ ପିତା ଆସେ, ସୋରିଷ ପିତା ହେଇଯାଏ। ତ ସୋରିଷ ବାଟିକି ରଖିଥିଲି, ତା'ପରେ ସୋରିଷ ପକାଇଦେଲି, ଦେଖନ୍ତୁ ବହୁତ ଜୋରେ କଟ୍ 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 ହେଇକି ଫୁଟୁଛି ବି। ତ କିନ୍ତୁ ଏଇଟା ମାନେ ମୁଁ ଫାର୍ଷ୍ଟ ଟାଇମ୍ ପୁଣି କରୁଛି, ମାନେ ଘରେ ବୋଉ କରେ, ଶାଶୁଙ୍କ ଘରେ କେବେ ଓଉ ରାଇତା ହେଇନି, କାହିଁକିନା ବହୁତ କମ୍ ଦିନ ଯାଇଛି, ତ ଏଇ ରେସିପିଟା କେବେ ହେଇନି, କିନ୍ତୁ ଆମ ଘରେ ହୁଏ, ଶ୍ରାଦ୍ଧ ହେରିକାକୁ ହୁଏ। ତ ବୋଉ କଲାବେଳେ ମୁଁ ଟିକିଏ ଜଷ୍ଟ ଯାହା ଦେଖିଛି, ମୁଁ କେବେ ମାନେ ମାଇଣ୍ଡ ବି ମୁଁ ତ ରୋଷେଇ ଏବେ ମାଇଣ୍ଡ ଦିଏନି, ତ ଆଜି ଫାର୍ଷ୍ଟ ଟାଇମ୍ ବନେଇଲି, ଆକ୍ଚୁଆଲି ବି ବହୁତ ଟେଷ୍ଟ ହେଇଥିଲା, ମୋତେ ଓଉ ଜମାରୁ ଭଲ ନୁହେଁ। ତ ମୁଁ ଓଉଟାକୁ ଏମିତି ମାନେ ସମସ୍ତେ ସେ କାମୁଡ଼ିକି ଚୋବେଇକି ପକାନ୍ତି, ମୁଁ ଟୋଟାଲି ଖାଏନି, କିନ୍ତୁ ଆଜି ମୁଁ ଓଉ ଖାଇଲି, ଭଲ ବି ଲାଗୁଥିଲା। ଏଠି ନଡ଼ିଆ କୋରା, ତା'ପରେ ନଡ଼ିଆ କୋରା ଆଡ଼୍ କରିଦେଲି, ପାଣିଟା ଫୁଟିଗଲା ପରେ ତା ଗ୍ରେଭିଟା ଯେତିକି, ହଁ ଏଥିରେ ବହୁତ ଲୋକ କର୍ଣ୍ଣଫ୍ଲୋର ଆଡ଼୍ କରନ୍ତି, କାହିଁକି ନା ତା ଗ୍ରେଭିଟା ଟିକିଏ ବହଳିଆ ହୋଇଯିବ ବୋଲି, ମୁଁ କିଛି କର୍ଣ୍ଣଫ୍ଲୋର ବଗେରା କିଛି ବି ଆଡ଼୍ କରେନି, କାହିଁକିନା ତା ଟିକିଏ ବହଳିଆ ହୋଇଯିବ ସତ, କିନ୍ତୁ ଟେଷ୍ଟଟା ଟିକିଏ ଅଲଗା ଆସିବ। ତ ଏଇଟା ପୁରା ଫୁଟିଗଲା ପରେ ଖଟା ଅବିକା ରେଡ଼ି, ଖଟା ସରିଲା ପରେ ତା'ପରେ ଛତୁ କଲି, ଦେଖି ଆପଣ ମୁଁ ଆକ୍ଚୁଆଲି ବ୍ୟାଗ୍ରେ ଦେବା କଥା ସପିଂଟା କ'ଣ କ'ଣ ଆଣିଛି, ତ ପଛରେ ଦେଇଦେଇଛି, ତ ସେଇଟା ଆପଣ ମ୍ୟାନେଜ୍ କରିଦେବେ। ତ ଛତୁ ଆଣିଥିଲି, ତ ଆମ ଆକ୍ଚୁଆଲି ଛତୁଟାକୁ, ଏଇ ଛତୁଟାକୁ ଚିଲି କରିବା କଥା ମୁଁ ଆଙ୍କୁ କହିଲି, ପୁଣି ଚିଲି କରିଥିଲେ ପୁଣି ଡାଲମା କରିବାକୁ ପଡ଼ିଥାନ୍ତା, ସେଇଥିପାଇଁ ଆଉ କଲିନି, ଡାଲି ଫାଲି କିଏ ପାଲା କରୁଛି, ତ ଏକାଳେ ଛତୁ ଆଉ ଆଳୁ ତ ମୋର ବହୁତ ଫେଭରେଟ୍, ଆଳୁ ନହେଲେ ହେବନି, ତ ସେଥିପାଇଁ ଆଳୁ କାଟିକି, ଆଳୁ ଆପଣଙ୍କୁ ଅଧିକ ଦିଶୁଥିବ, ଛତୁଟା ବହୁତ ଇଏକୁ ବୁଝିଗଲା, ତ ମୁଁ ଛତୁ ଆଉ ଆଳୁ ଏକା ସାଙ୍ଗରେ ଭାଜି ଦେଇଛି। ଆକ୍ଚୁଆଲି ଅଲଗା ଅଲଗା ଭାଜିବା କଥା, କିନ୍ତୁ ମୁଁ ସ୍ପିଡ଼ ତ କରିଦେବା କଥା, ମୁଁ ନ ଗାଧେଇକି ଆଜି ଏଇଟା ରୋଷେଇଟା କରିଛି ନା, ତ ସ୍ପିଡ଼ କରିବା କଥା। ତ ଆକ୍ଚୁଆଲି ତାକୁ ସେପାରେଟ୍ ଭାଜିବା କଥା, କିନ୍ତୁ ମୁଁ ତାକୁ ମିଶାଇକି ଭାଜି ଦେଇଥିଲି। ତା'ପରେ ଛତୁଟା ହେଇଗଲା ପରେ ଛତୁଟାକୁ ଅଲଗା କରିଦେଲି, ତା'ପରେ ମଝିରେ ପୁଣି ଦେଖାଇ ଦେଇଛି ଆପଣଙ୍କୁ ଓଉ ରାଇତାର ରେସିପିଟା। ତା'ପରେ ଛତୁ ଆଉ ଆଳୁ ଭାଜି ହେଇଗଲା ପରେ ତାକୁ ଅଲଗା ଅଲଗା ଭାଜି ଦେଇଛି। ଆକ୍ଚୁଆଲି ଛତୁଟାକୁ ଆଗ ଭାଜିକି ତା'ପରେ ତେଲ ପକାନ୍ତି, ମୁଁ କିନ୍ତୁ ଛତୁଟା ଆଗ ତେଲ ପକାଇ ତା ଛତୁ ବସିଲେ ବହୁତ ସାରା ପାଣି ବାହାରିଲା। ତା'ପରେ ଆପଣ ଦେଖୁଥିବେ ମୁଁ କିଛି ସେମିତି ମାନେ ମାଇଣ୍ଡଫୁଲି କନେ, ସେମିତି ପକାଇଦେଲି, ତେଲ ପକାଇଦେଲି, କିଛି ସବୁବେଳେ ଲଙ୍କା ଗୁଣ୍ଡ ଆଇଦର ଚିନି ଆଡ଼୍ କରେ, ଆଜି କିଛି ବି ସେମିତି ଆଡ଼୍ କିଛି ଆଡ଼୍ କରିନି, ସେଥିରେ ଡାଇରେକ୍ଟ ପିଆଜ ଆଉ ଟମାଟୋ ପକାଇଦେଲି ତେଲରେ। ତା'ପରେ ତାକୁ ଭାଜି ହେବା ପାଇଁ ଜଷ୍ଟ ଖାଲି ଲୁଣ ପକାଇଲି, ଏକାଳେ ସବୁ ପକାଇ ଦେଇଛି, ଲୁଣ ହଳଦୀ ତା'ପରେ ଲଙ୍କା ଗୁଣ୍ଡ, ତ
ତାପରେ ସବୁ ମୁଁ କିଛି ବି ଆଡ଼ୁ ସାଡ଼ୁ ମସଲା ପକେଇନି, ବାସ୍ ଚିକେନ୍ ମସଲା ଟିକେ ଆଉ ଜିରା ଗୁଣ୍ଡ ଧନିଆ ଗୁଣ୍ଡ ଆଉ ଏକା ସାଙ୍ଗରେ ଗରମ ମସଲା ପକେଇ ଦେଇଥିଲି। ଆଉ ସେମିତି କିଛି ନାହିଁ ନାହିଁ, ମୁଁ ପୁରା ଭଲସେ ବନେଇବି, ପୁରା ସିମ୍ପଲ ୱେରେ ତରକାରୀ କରିଛି, କିନ୍ତୁ କେବେ ବି ରେସିପି ସେୟାର କରେନି। ତ ଆଜି ସେଥିପାଇଁ ରେସିପି ସେୟାର କରିବାକୁ ଇଚ୍ଛା ହେଲା। ତ ଏକା ଗୋଟେ ହାତରେ ମୋବାଇଲ ଧରିବା, ମୋ ଟ୍ରାଇପଡ଼ ପୁଣି ଭାଙ୍ଗି ଯାଇଛି ନା, ତ ଗୋଟେ ହାତରେ ମୋବାଇଲ ଧରିକି କରିବାଟା ଆକ୍ଚୁଆଲି ଇଜି ନୁହେଁ, ତ ସେଥିପାଇଁ କରିଦେବା କଥା। କିନ୍ତୁ ମୋବାଇଲରେ ଯେତିକି ତା'ର କଲର୍ଟା ଆସୁଥିଲା, ରିଅଲି କଲର୍ଟା ବହୁତ ଭଲ ଆସୁଥିଲା। ତ ଧୂଆଁ ଧୂଆଁ ହେଇଯାଇଛି କରେଇ, ତ ହେଇଗଲା। ପିଆଜ ଟମାଟୋ ଆକ୍ଚୁଆଲି ଆହୁରି ମେଲ୍ଟ ହେଇଥାନ୍ତା, କିନ୍ତୁ ମୁଁ ସ୍ପିଡ଼ିରେ ହେଇଗଲାଣି, ଠାକୁର ପୂଜା କରିବି, ଗାଧେଇବି, ପୁଣି ବର୍ଷା ଏବେ ଏତେ ଜୋରରେ ରହୁଛି ତ ଶୁଖେଇ ହେଉନି, ତ ଶୁଖେଇଲେ ଅଧା ପୁଣି ରୁମ୍କୁ ଆଣିଲେ ହେବ ନା, ତ ଛାତ ଉପରେ ଶୁଖେଇ ସେଥିପାଇଁ ତରତରକି ଇଏ କରିଦେଇଛି। ତା'ପରେ ମସଲା ପକେଇଲି, ମସଲାରେ ପିଆଜ ଅଦା ରସୁଣ ଟମାଟୋ ଆଉ ଜିରା ଟିକିଏ ବାଟିଥିଲି, ଗ୍ରାଇଣ୍ଡିଙ୍ଗ କରିଥିଲି, ତ ସେଇ ମସଲାଟାକୁ ପକେଇଲି। ତା'ପରେ ତାକୁ ଚଲେଇଦେଲି, ସେ ଟିକିଏ ହେଇଗଲା ବେଳକୁ ଦେଖନ୍ତୁ ବହୁତ ସ୍ପିଡ଼, ମାନେ ଏତେ ତରତରରେ ମୁଁ ଥିଲି, କିନ୍ତୁ ଭଲସେ ନାହିଁ। ତା'ପରେ ଆଳୁ, ତା'ପରେ ଆଳୁ ଭାଜିକି ରଖିଥିବା ଯେଉଁ ଆଳୁ ଆଉ ଛତୁ ଦୁଇଟାକୁ ଏକା ସାଙ୍ଗରେ ପକେଇଦେଲି, ଛତୁ ଆଳୁ ଦୁଇଟାକୁ ତାକୁ ମସଲା ସାଙ୍ଗରେ ଜଷ୍ଟ ହାର୍ଡ଼ଲି ବୋଧେ 50 ସେକେଣ୍ଡ କି ଗୋଟେ ମିନିଟ୍ ଖଣ୍ଡେ ଭାସିଥିବେ, ସାଙ୍ଗେ ସାଙ୍ଗେ ପୁଣି ପାଣି ଢାଳିଦେଲି। ତା'ପରେ ସେଇଟା ପାଣିଟା ଫୁଟିଗଲା ପରେ ମୋ ଛତୁ ବି ରେଡ଼ି ହେଇଯାଇଥିଲା। ଆଉ କିଛି ନାହିଁ, ଗରମ ମସଲା ବି ପଛରେ ଆଡ଼୍ କରିନି କି ଧନିଆ ପତ୍ର ବି ସରିଯାଇଥିଲା, ଧନିଆ ପତ୍ର ବି ପକେଇନି, ପୁରା ସିମ୍ପଲ ୱେରେ ରେସିପି ହେଇଛି। ତ କେମିତି କ'ଣ ହେଇଛି ଛତୁ ଆଉ ଓଉ ଖଟା ଆପଣ ପ୍ଲିଜ୍ କମେଣ୍ଟ ବକ୍ସରେ ସିଓର ଜଣେଇବେ। ତ ଏତିକିରେ ମୁଁ ରୋଷେଇ ହିଁ ଶେଷ କରିଦେଇଥିଲି ଛତୁ, ତା'ପରେ ଆପଣ ଲଞ୍ଚ ଟାଇମ୍ରେ ଦେଖିଥିବେ କେମିତି କ'ଣ ଦିଶୁଥିଲା। ତ ଥ୍ୟାଙ୍କ ୟୁ ଯେଉଁମାନେ ସବୁ ଦେଖୁଛନ୍ତି ମୋ ଭିଡ଼ିଓ, ଥ୍ୟାଙ୍କ ୟୁ ସୋ ମଚ୍। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଟାଇମ୍ ଅବିକା 8ଟା, ସରି, ଟାଇମ୍ ଅବିକା 8ଟା। ତ ଗାଧୋଇକି ଆସିଲି, ଠାକୁର ପୂଜା କରେନି ଆକ୍ଚୁଆଲି, ଫାଷ୍ଟ ଆଜି ରୋଷେଇ କରିଦେଉଛି, କାହିଁକିନା ଆକ୍ଚୁଆଲି ମୁଁ ଯେଉଁ ଓଉ ଖଟାଟା କରିଛି ଆପଣ ଅଧିକ ପୂର୍ବରୁ ଦେଖିସାରିବେଣି, ଓଉ ଖଟାଟା ଆକ୍ଚୁଆଲି ଆମ ଘର ସେ ଯେଉଁ ମାଉସୀ ତାଙ୍କ ମଉସା ମାଲିକ ଅଛି, ଘର ମାଲିକ, ଘର ଭଡ଼ା ମାଲିକ, ତାଙ୍କୁ ଦେବା ଲାଗି ହିଁ ମୁଁ ଶୀଘ୍ର କଲି, କାରଣ ତାଙ୍କର ବହୁତ ଶୀଘ୍ର ଖାଉଛନ୍ତି, 11:30 ଖାଇଦେଉଛନ୍ତି, ସେଥିପାଇଁ ମୁଁ ଆଗ ରୋଷେଇ କଲି। ତା'ପରେ ଗଲି ଗାଧୋଇବାକୁ, ତ ଗାଧୋଇକି ଅବିକା ଆସିଲି, ଆଗ ରୋଷେଇ କରିଦେଇଛି, ଭାତ କରିନି, କେବଳ ଦୁଇଟାକୁ ତରକାରୀ ଦେବି ବୋଲି କରିଦେଲି, ଛତ ତରକାରୀ ଉଇଥ ଓ ରାଇତା ଓ ଖଟା ଯେଉଁଟାକି, ସେ ଦୁଇଟା କଲେ କି କାହିଁକିନା ତାଙ୍କୁ ଆଗ ଦେଇଦେଲେ ସେ ଖାଇଦେଉଛନ୍ତି, ଏଠୁ ଆମେ ମୋର ଲେଟ୍ ରୋଷେଇକି ସେ ଖାଇପାରିବେନି, କାହିଁକିନା କାଲି ଠିକ୍ ସେଇଆ ହିଁ ହେଇଥିଲା, କାଲି ତାଙ୍କୁ ଦେଲା ଆସିକି ସେ ଖାଇସାରିଥିଲେ। ତ ସେଥିପାଇଁ ମୁଁ ଶୀଘ୍ର ଆଗ ରୋଷେଇ କଲି, ତା'ପରେ ଏଠି ଗାଧୋଇକି ଆସିଲି, ଠାକୁର ପୂଜା ଯାଚି କରିଦେବି, କିଛି ବି ଖାଏନି। ଆଉ ମୁଁ ତ କାଲି ରାତିରୁ ବ୍ଲଗ୍ ଷ୍ଟାର୍ଟ କରିଛି, ତ ଯାଉଛି ଠାକୁର ପୂଜା କରିଦେବି, ଆଉ ତା'ପରେ ଭାତ ଏଇନେ କରିବାର ନାହିଁ, କାହିଁକିନା ସିଏ ଆସିଲା ଆସିକି ଗୋଟେ ପାଖାପାଖି, ତ ଏଇଟାକୁ ଗରମ କରିଦେବି ପଛେ, ଭାତଟା ଭଲ ଲାଗିବନି, ତ ଭାତ ମୁଁ 12:30 ପାଖାପାଖି କରିବି, ଏବେ କିଛି ନାହିଁ। ଆଉ ଠାକୁର ପୂଜା କରିସାରି ତା'ପରେ ମିଶ୍ରି ବତୁରେଇଛି, ମିଶ୍ରି ପାଣି ପିଇବି, ଆକ୍ଚୁଆଲି ଯେଉଁ ପିମ୍ପଲ୍ସ ବାହାରୁଣି କି ସେଥିପାଇଁ ହିଁ ମିଶ୍ରି ସବୁବେଳେ, ମିଶ୍ରିଟା ଏମିତି ବି ଆମେ ଦୁଇ ଜଣ ପ୍ରାୟ ପିଉ, ମାନେ ସେମିତି ପିମ୍ପଲ୍ସର ତ ଗୋଟେ ରିଜନ୍, କିନ୍ତୁ ପ୍ରାୟ ଆମେ ସ୍ୱାମୀ ସ୍ତ୍ରୀ ପ୍ରାୟ ପିଉ, ସରି। ତ ମିଶ୍ରି ପିଇଦେବି, ଖାଇବାକୁ କିଛି ଇଚ୍ଛା ନାହିଁ ଆକ୍ଚୁଆଲି, ମୋତେ ଏକେଲା ଖାଇବାକୁ ଭଲ ଲାଗେନି, କିନ୍ତୁ ଆମ ଘରେ ନା ମୋତେ ଅହନିଶୀ ଭୋକ, ମାନେ ସକାଳୁ ଭୋକ, ଦଶବେଳକୁ ଭୋକ, ମାନେ କିନ୍ତୁ ଏଇଠି ମାନେ ମାନେ ମୋତେ ଏକା ହିଁ ଖାଇବାକୁ ଭଲ ଲାଗୁନି, ତ ଖାଇବିନି ଭାବୁଛି, ବିସ୍କୁଟ ଫିସ୍କୁଟ ଅଛି ଦେଖିବା ମୁଡ଼ ହେଲେ ଖାଇବା। ତ ଯାଏ ଠାକୁର ପୂଜା କରିସାରେ ଆପଣଙ୍କ ସାଙ୍ଗରେ ଡାଇରେକ୍ଟ ଖାଇଲା ବେଳେ କଥା ହେଉଛି, କାହିଁକିନା ମୁଁ ବହୁତ ୟୁଟ୍ୟୁବର ଯାଉଛି ଦେଖିବି, ବହୁତ ୟୁଟ୍ୟୁବରକୁ ବି ମୁଁ ବହୁତ ସବସ୍କ୍ରାଇବ୍ କରିଛି, ବହୁତ ମାନେ ମୁଁ ବୋଧେ ହିଁ ବହୁତ ଗୁଡ଼ାଏ କରିଛି, ଯେଉଁମାନେ ମୋ ଭଳିଆ ବହୁତ କମ୍ ସବସ୍କ୍ରାଇବର ଆମକୁ ଯେଉଁମାନେ କରିଛନ୍ତି ସେମାନଙ୍କୁ କଲେ ହିଁ ସେମାନେ ଆଗକୁ ଯିବେ, ଯେମିତିକି ମୁଁ ମୋ ଭଳିଆ ମୋ ସାଙ୍ଗସାଥିମାନଙ୍କୁ ବହୁତ ସବସ୍କ୍ରାଇବ, ତ ସେମାନଙ୍କ ଭିଡ଼ିଓ ମୋର ନିହାତି ୱାଚ୍ କରିବା ଦରକାର, ତ ସମସ୍ତଙ୍କ ଭିଡ଼ିଓକୁ ଟାଇମ୍ ଦେବା ଦରକାର। ତ ମର୍ଣ୍ଣିଂରୁ ମୁଁ ଦେଖୁଥିଲି ବସିକି, ତ ଏବେ ବି ମୁଁ ସେହି ସାଙ୍ଗମାନଙ୍କର ୟୁଟ୍ୟୁବ୍ ଯାଉଛି ଦେଖିବି, ସେମାନଙ୍କର ୱାଚ୍ ଟାଇମ୍ ବଢ଼େଇବି। ତ ଆପଣମାନେ ବି ସେୟା କରନ୍ତୁ, ଯେଉଁମାନେ ଛୋଟ ସବସ୍କ୍ରାଇବର ବୋଲି ଭାବିକି ସବସ୍କ୍ରାଇବ୍ କରୁନାହାନ୍ତି ତ ସେଟା ରଙ୍ଗ,
तो से छोटर ही बड़ हब बड़ हबु आम तो सपोर्ट करूँ आम मन को मत बोली कहूनी मो भाया बहुत सब्सक्राइबर अच्छा समस्त सब्सक्राइब करूँ हाँ मुझे पुणी कही रखुची आज मुझे कहे मो चेल को सब्सक्राइब करूँ ये कौच आपण मानक मो ब्लग भल लगुच जदि भल लगुच तो प्लीज आपण मैने फास्ट रू लास्ट टाइम भिड देखु आ लाइक सेयर कर दिखाँ जदि भल लगुच न भल लगुच डिसलैक् मानत इग्नोर कर दिखाँ तो ये कहे मुझे खाला बेले देखा कर गाधी सारे कि ड्रेस बतुरी रखी तो सफा करी तो कम नहीं सफा करदेवि खरा ही दिदिन है पड़ूनि तो घरे सब सेपट घरे दीटा तार टांगीचु एपट घर गोटे तो कौन करूँ खरा ही ना तो आज टी खरा पड़ी तो सफा करदेवि तो आपण खाइबा टाइम कथा सी तो मुझे आपसीपीटा अलरेडी सेयार कर छतु छतुर कलर आप फोन में केमती आसो आस अलग कि रियल में बहुत सुंदर कलर है छतु तरकारी तो भात तो यहाँ है ओउ खटा जोटा कि ओउ रायता आईटा है नड़िया पिठ भजा तो कौ मैंने रेसीपीटा खाती तो बसि कमेंट बक्स में जनइबे आम ब्राह्मण घर खाद्य अच्छी नड़िया पिठ भजा खाइबार तो यहाँ गोटे शाग खरडा आईटा कालीर आज नुहे यहाँ है सोयाबीन को पोटल मिसेक जस्ट टिके थिला सका एक्चुअली खाई था न खाई उपास अच्छी तापर यहाँ तो यहाँ हाँ यहाँ है गोटे बढ़िया रेसीपी कैथ चटनी मुझे सेयार करी कौन मैंने कैथ बोली जानते भी कह जहाँकि इंग्लीश कहते उड़ आपल तो कैथ चटनी रसुण लंका पिज से गोटे पग बहुत खटा खटा सी ये मुझे सोरीष तेल कंचा लंका अदा रसुण चेचा ओथे धनिया पत्र पकई कि चकड़ी तो पगड़ा पूरा टेस्ट तो लंच रे मोर ये तो जा खाएबी प्रबल भोग ताकू भी भोक सी भी सका कि खाए मैंने मिस्त्री पी अफिस् पड़े थे अबिका आसिले खाई सारिकी आपण कथा तो लंच टाइम हो गला लंच टाइम मैंने मुझे तो अपेक्षा करी मिस्त्री पड़ी पी पी आस दीटा है लोक दीटा बेलू आस कह ये ठाकुर थुआई घड़ी जेहतु खटकोली से जेहतु ये अच्छे तले थुआई सेल्फ हेल्प किसी ना से थुआई आप देखिपे तो धूपकाठीटा येटा तो दीटा है कि खाए भोक प्रबल पावर में चल तो खाइबा कौन हो देख तो खाइबा पूरा शेष कम दाम सब शेष खाई सारिक आसली से दात देखा मुझे जो कैमेरा अन कर दात देखा तो खाई सारिक आसली आज कहीं गोड़ा टी बिंधुची सारिक आसली आउ ब्लॉग लंबा करें कहीं कल इवनिंग रू ब्लॉग स्टार्ट कले तो लंबा हो भाजी तो ब्लॉग आ बड़ करें कि कौन कले न कले किसी ना रुटी करी छत तरकारी अच्छी किसी ना से खाईदेवि सेमती कहे आज प्लां भी ना बोल तो सेमती किसी स्पेशल ना तो ब्लॉगटा ये एंड करुच तो जो मैंने मो चेल नुआ अच्छा मो चेल को सब्सक्राइब करेंगे अन्य मन को सेयार करेंगे पाखे बेल आइकन को सियोर दबे भावुची का गोटे गुड न्यूज देवी तो भगवान यहाँ कले मुझे गुड न्यूजा सेयार करी तो आशा करुच्ची देखा जाओ कौन हो आगुआ कह गुड न्यूजा देवी पर तो रोची अबिका टाटा बाय बाय हाय गुड इवनिंग टाइम बर्तमान 8:30 9:00 तो मु एबे जाइथली शॉपिंग करिवकु आंकर मोर जाइथली एक्चुअली मासिका ग्रोसरी ही आनली परिबा त हमरा डी फ्रिज नै ना रखि होबनी तो परिबा आनली बहुत कम परिबा आनची तो चलंतु कोन कोन आनली आपण मनको भी जणेबा निहाते दरकार बोली भाबिली देखंतु कोन कोन आनली ए तब सब आज जेंस आसी गला त हमर फ्री रे बधे 1 month हे जीव नाश्ता करुच्ची छोट छोट जिन आनलि आनलिरी फास्ट देखा यहाँ है मटरटा मात्र 500 आनी मटर मटर आम एत भी खाऊन बहुत कम खाऊ मटर तापर यहाँ है बुट डाली यहाँ भी सही 500 आनीचु रिलायंस सब आनीचु यहाँ है
ଏଇଟା ସୋଲା ବୁଟ ମୋତେ ଭାରି ପସନ୍ଦ ଆମ ଘରେ ବହୁତ ସୋଲା ତରକାରୀ ବି ହୁଏ ଏଇଟା ଗୋଟେ ଫର୍ଚ୍ୟୁନ୍ର ତେଲଟା ଜାଣିଥିବା ରେଟ୍ କିନ୍ତୁ ରିଲିଆନ୍ସରେ ବହୁତ ମାନେ କାଟୁଛନ୍ତି କିଛିଟା ପଇସା ସେଥିପାଇଁ ରିଲିଆନ୍ସ ଆଣୁଛୁ ରୁଚି ଗୋଲ୍ଡ ବେସନ ବେସନ ଗୋଟେ ବାଇ ୱାନ୍ ଟୁ ଗେଟ୍ ୱାନ୍ ଫ୍ରି ଥିଲା ତ ସେଇଟା ଆଣିଲୁ ସୁଜି ଏ ବି ସେମ୍ ବାଇ ୱାନ୍ ଟୁ ଗେଟ୍ ୱାନ୍ ଫ୍ରି ଥିଲା ତା'ପରେ ଏ ବି ସେମ୍ ବାଇ ୱାନ୍ ଗେଟ୍ ୱାନ୍ ଫ୍ରି ହ୍ୟାଣ୍ଡୱାଶ୍ଟା ନିହାତି ଦରକାର ଥିଲା କାହିଁକିନା ମୁଁ ଆସିଲା ବେଳୁ ହିଁ ହ୍ୟାଣ୍ଡୱାଶ୍ ନାହିଁ ସାବୁନ ୟୁଜ୍ କରୁଥିଲି ତ ନିହାତି ଦରକାର ଥିଲା ଏଇଟା ଏଇଟା ଆଣିଲି ତା'ପରେ ହଁ ଏଇଟା ବି ଆଣିଲି ଆମର ଏଇଟା ଥିଲା କିନ୍ତୁ ଏଇଟା କମ୍ବୋ ଅଫର୍ ଥିଲା ତ ସେଥିପାଇଁ ମୁଁ ଆଣିଲି ହେରି ନହେଲେ ଥିଲା ମୋର ଏଇଟା ଏଇଟା ନଥିଲେ ବି ମୁଁ ଅଲଗାରେ ବୁଝୁଥିଲି କିନ୍ତୁ ଏଇଟା ଆଣିଲି ହେରି ଆଉ ଏଇଟା ଗୋଟେ ଅଛି ବାଥରୁମ୍ ୟୁଜ୍ ଆଉ ଗୋଟେ ବାସନ ମାଜିବା ପାଇଁ ଆଉ ଗୋଟେ ହୋମ୍ ୱାଶ୍ ପାଇଁ ଘର ସଫା ପାଇଁ କମ୍ବୋ ଅଫର୍ ୟାର ପ୍ରାଇସ୍ ବଢ଼ିଲା ଅଛି ଏମ୍ ଆର୍ ପି ଅଛି 263 କିନ୍ତୁ ଆମକୁ ପଡ଼ିଲା 129 ତା'ପରେ ଏଇଟା ଏଇଟା ବି ସେମିତି 150 ଥିଲା ନା ଫେସ୍ ୱାଶ୍ଟା ଆଉ ଗୋଟେ ପରଫ୍ୟୁମ୍ଟେ ତା'ପରେ ଏଇଟା ବି ସେଇ ବାସନ ସଫା ପାଇଁ ଏଇଟା ଆକ୍ଚୁଆଲି ଅଛି କିନ୍ତୁ ଏଇଟା ମୋର ଏବେ ୟୁଜ୍ ନାହିଁ ରଖିବି ଆଉ ତା'ପରେ ଏଇଟା ଟମାଟୋ ସସ୍ ଆଉ ଚିଲି ସସ୍ର କମ୍ବୋଟା ତା'ପରେ ଏଇଟା ଗୋଟେ ଆଣିଲୁ ଗରମ ମସଲା ଗୋଟେ ଏଭରେଷ୍ଟର ଆଉ ଗୋଟେ ଚିକେନ୍ ମସଲା ଆଉ ଗୋଟେ କିଚେନ୍ କିଙ୍ଗ ଏଇଟା ମୋ ପତିଦେବଙ୍କୁ ବହୁତ ପସନ୍ଦ ଏଇଟା ସିଏ ଆଣିଛନ୍ତି ମୁଁ ମନା କଲି ଫିର୍ ବି ସେ ଆଣିଛନ୍ତି ତା'ପରେ ଜିରା ପାଉଡ଼ର ଗୋଟେ ଧନିଆ ପାଉଡ଼ର ପଞ୍ଚ ଫୁଟଣ ତା'ପରେ ଏଇଟା ତ ଜାଣିଥିବେ ଭେନସ୍ଟା ତା'ପରେ ତିଖା ଲାଲ ଗୋଟେ ଆଉ ଗୋଟେ ଏଇଟା ଆଶୀର୍ବାଦର ଗୋଟେ ଚିଲି ପାଉଡ଼ରଟେ ତା'ପରେ ଏଇଟା ଗୋଟେ ଡ୍ୟାରି ଲାଇଟ୍ର ଗୋଟେ ବିସ୍କୁଟ୍ ଏଇଟା ତ ସେମିତି କିଛି ଅଫର୍ ଥିଲା ତା'ପରେ ଏଇଟା କିଛି ଆଣିବାର ମାନେ ନଥିଲା ଆଙ୍କୁ କୁଆଡ଼େ ଏଇଟା କ୍ୟୁଟ୍ ଲାଗିଲା ନାଇଁ ନାଇଁ ଏଇଟା କ୍ୟୁଟ୍ଟେ ହେଇଛି ମୁଁ ନେବି ଏଇଟା କିଛି ଆବଶ୍ୟକତା ନାହିଁ ମୋର ଅଛି ଅଲରେଡ଼ି ଦେଇ ଏଇଟା ଆକୁ ବି ମୁଁ ୟୁଜ୍ ବି କରିବିନି ଥୋଇଦେବି ତା'ପରେ ଏଇଟା ତ ମୋର ବହୁତ ପସନ୍ଦ ଏଇଟା ମ୍ୟାଗିଟା ତା'ପରେ ଏଇଟା ଆଣିଲୁ ବଟମ୍ ଛତୁଟା 200 ଗ୍ରାମ୍ ଅଛି ମାତ୍ର ତାର ପଡ଼ିଲା 27 ଟଙ୍କା ତ ଏଇଟା ଆଣିଲି ହେରି ମୋତେ ବି ବହୁତ ଭଲ ଛତୁ ତା'ପରେ ଦୁଇଶହ ହଁ ଏଇ ଗୋଷ୍ଠୀଟା ଆଣିଛି ୟାଙ୍କ ପାଇଁ ମୋ ସ୍ୱାମୀଙ୍କର ବାହାରିଗଲାଣି ତାଙ୍କୁ ଜଣେଇବା ପାଇଁ ୱାର୍ଡ଼ସ୍ ଆଣିଛି ଅଲରେଡ଼ି ସେ କ୍ୟାମେରାରେ ନିଜେ ବନାଉଛନ୍ତି ହସୁଛନ୍ତି ମୋ କଥା ଶୁଣିକି ୱାର୍ଡ଼ସ୍ ଆଣିଛି ୱାର୍ଡ଼ସ୍ ଖାଇଲେ ଯାହା ହେଲେ ବି ଟିକେ ଫ୍ୟାଟନେସ୍ କମିବ ତାଙ୍କ ପାଇଁ ଏଇଟା ଆସିଛି ସେ ନିଜେ ବି ଆଣିଛନ୍ତି ଆଉ ଡବା ଆମର ଗୁଡ଼ାଏ ଥିଲା କିନ୍ତୁ ଏଇଟା ସିଏ ହିଁ ଆଣିଛନ୍ତି ଏଇସବୁ ଝାବଡ଼ା ଜିନିଷ ସବୁ ସିଏ ଆଣିଛନ୍ତି ମୁଁ ଆଣିଲି ଯେଉଁଟାକି ଅନ୍ନେସେସରି ୟୁଜ୍ ବାଲା କିନ୍ତୁ ଆଣିଛନ୍ତି ଭଲ ହେଲା ତା'ପରେ ଟମାଟୋ 500 ଭେଣ୍ଡି ଭିତରେ ଅଛି କଲରା ଏଇଟା ପୋଟଳ ପୋଟଳ ପ୍ରବଳ ରେଟ୍ ବାକି ଏ ପୋଟଳ ଭେଣ୍ଡି ଏସବୁ ରୁଚିକା ମାର୍କେଟରୁ ଆଣୁଛୁ ଏତକ ପାଖେ ସବୁ ରିଲିଆନ୍ସ ଏଇଟା ସବୁ ରୁଚିକା ମାର୍କେଟ ଆଉ ପୋଟଳ 60 ଟଙ୍କା କେଜି ପୋଟଳ ଭେଣ୍ଡି କଲରା ବନ୍ଧାକୋବି ଆଳୁ ଆଉ ରସୁଣ ଅଦା ପିଆଜ ସେସବୁ ବାହାରେ ଅଛି ସେଇଟା ସବୁ ମୁଁ ମୁମ୍ବାଇକୁ ଆଣିନି ବାସ୍ ଏତିକି ସବୁ ସାମାନ ଆଜି ଆସିଗଲା ଆଉ ମୋର ସବୁଠୁ ଇମ୍ପୋର୍ଟାଣ୍ଟ ଏଇଟା ଏଇଟା ଆଉ ମୋର ଏତେ କିଛି ଆବଶ୍ୟକତା ନାହିଁ ହଁ ଏଇଟା ମୋର ଇମ୍ପୋର୍ଟାଣ୍ଟ ବହୁତ ଥିଲା ଏତିକି ଆଜି ସାମାନ ଆଣିଲୁ ତ ଆଜିର ସପିଂ ଆପଣମାନଙ୍କୁ ସବୁ ମୁଁ ସେୟାର କଲି କେମିତି କ'ଣ ଲାଗିଲା ଆଉ ପ୍ରାୟ ସମସ୍ତେ ବି ଏମିତି ଅଫର୍ ଦେଖିକି ଆଣନ୍ତୁ ଫାଇଦା ଉଠାନ୍ତୁ ଆଜିର ବ୍ଲଗ୍ କେମିତି ଲାଗିଲା କ'ଣ ଲାଗିଲା କମେଣ୍ଟରେ ସିଓର ଜଣାଇବେ ଆଜିର ବ୍ଲଗ୍ ଏବେଠୁ ହିଁ ଷ୍ଟାର୍ଟ କଲି ଇଭିନିଂ ଟାଇମ୍ରୁ ହିଁ ଷ୍ଟାର୍ଟ କଲି କାହିଁକିନା ସକାଳୁ ବର୍ଷା ହେଉଥିଲା ରୁମ୍ରୁ ବାହାରି ହେଉନଥିଲା ତ ଏଠୁ ଷ୍ଟାର୍ଟ କଲି ତ କାଲି ମୋର ଇଭିନିଂରେ ଅପଲୋଡ଼ ହେବ ତ ଆଜି ଇଭିନିଂରୁ କାଲି ଇଭିନିଂ ଯାଇ କ'ଣ କରୁଛୁ ଦେଖିବେ ଆଜିର ଏତିକି ଦେନ୍ କାଲି ମୁଁ କଥା ହେଉଛି ମର୍ଣ୍ଣିଂରେ ଆପଣଙ୍କ ସାଙ୍ଗରେ ଗୁଡ୍ ନାଇଟ୍।